ମା ମା ଆରେ ମା ତୁ କେତେବେଳେ ଆସିଲୁ? ହଠାତ୍ ଏମିତି ଫୋନ ପତ୍ର କିଛି ନାହିଁ। ହଉ ଆ ଘରକୁ। ମା ମୁଁ ଶୁଣିବାକୁ ପାଇଲି ଭାଇ କାଳେ ନୂଆ ଘର କିଣୁଛି ଜମି ବିକ୍ରି କରି। ହଁ ମା ତୁ ଠିକ ଶୁଣିଛୁ। ତୋ ଭାଇର ଗୋଟେ ଘର କିଣା ହଉଛି ତ ପଇସାର ଅଭାବ ପଡିଲା, ସେଥିପାଇଁ ସେ ଜମି ବିକ୍ରି କରୁଛି। ଭାଇର ଏ ଘରେ ଯେତିକି ଅଧିକାର ମୋର ବି ସେତିକି ଅଧିକାର। ମୁଁ ଚାହୁଁଛି ଭାଇର ଜମିରୁ 50% ସେୟାର ମତେ ମିଳୁ। ହଁ ମା ତୁ ଠିକ କହୁଛୁ। ଏ ଘରେ ତୋର ଯେତିକି ଅଧିକାର ଅଛି ତୋର ବି ସେତିକି ଅଧିକାର ଅଛି। ହେଲେ ମୋ କଥା ଶୁଣ, ତୋ ବାହାଘର ପାଇଁ ଯେତେ ପଇସା ଖର୍ଚ୍ଚ ହେଇଛି ପ୍ରାୟ 15 ଲକ୍ଷ ପରିକା ହବ। ସେ ସବୁ ପଇସା ତୋ ଭାଇକି ଫେରେଇ ଦେ ଆଉ ତୋ ପାଠ ତୁ କଲେଜ ଯିବାକୁ ଜିଦି କରି ବସିଲୁ, ସାଇକେଲରେ ଯିବୁ ନା, ସେଥିପାଇଁ ସ୍କୁଟି କିଣା ହେବା ପାଇଁ ତୋ ଭାଇ ପଇସା ଦେଇଥିଲା, ତାକୁ ବି ତୁ ଫେରେଇ ଦେ। ଶୁଣି ମା ମୁଁ ତ ଏବେ ବୁଢୀ ହେଇଗଲିଣି, ମୋ ପାଇଁ ମାସକୁ ମେଡିସିନ ଖାଇବା ପତ୍ର ଯେତେ ଖର୍ଚ୍ଚ ହଉଛି ନା ତୋ ଭାଇ ସବୁ ଦଉଛି। ତାର ଅଧା ପଇସା ତୁ ତୋ ଭାଇକି ଦେଇଦେ, ତାହେଲେ ଏଥର ଜମିର ଭାଗ। ଏସବୁ କଥା ମତେ କାହିଁ କହୁଛୁ? ମୁଁ କାହିଁକି ଏସବୁ ଦେବି? ହ୍ୟାଲୋ ମା, ତୋ ଭାଇ ତତେ ଜାନି ଯୌତୁକ ଦେଇକି ଏତେ ବଡ ଘର ବାହା ଦେଇଛି, ତୁ କେତେ ଖୁସିରେ ଅଛୁ। ଆସିଛୁ ଭାଇ ପାଖରୁ ଭାଗ ନବା ପାଇଁ, ତତେ ଟିକେ ଲାଜ ଲାଗୁନି?